ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ସୋମବାର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଆଜିର ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 298 ଅଭିଯୋଗର ଶୁଣାଣି କରିଥିଲେ। ଜିଲ୍ଲାପାଳ ତ୍ୱରିତ 13 ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଜିଲ୍ଲାପାଳ ସାମାଜିକ ସୁରକ୍ଷା ବିଭାଗ ତରଫରୁ 9 ଜଣଙ୍କୁ ବିକଳାଙ୍ଗ ଭତ୍ତା ପ୍ରଦାନ କରିଥିଲେ ଏବଂ ଭିନ୍ନକ୍ଷମମାନଙ୍କୁ 3 ହ୍ୱିଲ୍ ଚେୟାର ଓ ଜଣଙ୍କୁ 3-ଚକିଆ ଯାନ ସହାୟତା ପ୍ରଦାନ କରିଥିଲେ। ଏହା ସହିତ ଜିଲ୍ଲାପାଳ 9 ଜଣଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରିଥିଲେ। ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣା କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ, ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ଭଞ୍ଜନଗର ଏସ୍ଡିପିଓ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ର, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୀତାଂଶୁ କୁମାର ଶତପଥୀ, ଭଞ୍ଜନଗର ବିଡିଓ ଶଶିଭୂଷଣ ମହାପାତ୍ର, ଭଞ୍ଜନଗର ବିଓ ଏସ୍ ଧନଞ୍ଜୟ, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ଭଞ୍ଜନଗର ସହାୟକ ଜିଲ୍ଲାପାଳ ସୁନନ୍ଦ ଶେଖର ସାହାଣୀ, ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଅନିଲ କୁମାର ପଣ୍ଡା, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଏଠି ଭଲ ଭାବରେ ଆନାଲିସିସ୍ କରୁ, ତ କିଛି କମ୍ପ୍ଲେନ୍ ଥିଲା ରିଲେଟେଡ଼୍ ଟୁ ଭତ୍ତା ଆଣ୍ଡ ଲ୍ୟାଣ୍ଡ ପଟ୍ଟା ଗୁଡ଼ାକ ନେଇଛୁ। ଆମେ ବହୁତ ଗୁଡ଼ା ଆଜି ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ କରିଛୁ କରୋନା। ତା ଛଡ଼ା ଆମେ ପେନ୍ସନ୍ କେସେସ୍ ଗୁଡ଼ାକୁ ବି ଓଲ୍ଡ ଏଜ୍ ପେନ୍ସନ୍ କେସେସ୍ ଗୁଡ଼ାକୁ ବି ଏକ୍ସପେଡାଇଟ୍ କରୁଛୁ। ଅଲରେଡ଼ି ତହସିଲଦାରମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି ପ୍ରାୟୋରିଟି ଲିଷ୍ଟ ବନେଇବା ପାଇଁ, ତହସିଲଦାର ଆଣ୍ଡ ବିଡ଼ିଓ ମିଶିକି ପ୍ରାୟୋରିଟି ଲିଷ୍ଟ ମଧ୍ୟ ବନେଇଛନ୍ତି। ଶୀଘ୍ର ଆମେ ଏଗୁଡ଼ାକୁ ସଲ୍ଭ କରୁ। ସାର୍, ଆଉ ଗୋଟେ ହେଉଛି ଗଞ୍ଜାମ ଜିଲ୍ଲାରେ ତଳଦିନରେ ଯେଉଁ ଜାଲ୍ ସାର୍ଟିଫିକେଟ୍ ଯେଉଁମାନେ ଚାକିରି କରିଥିଲେ ବାହାର ରାଜ୍ୟରେ ସାର୍ଟିଫିକେଟ୍ ଆଣିବ ଆମ ପାଖକୁ ଆସିଥିଲା, ତାକୁ ଆମେ ଇମିଡ଼ିଏଟ୍ଲି ମାନେ ଇନକ୍ୱାରି କରୁଛୁ। ଇନକ୍ୱାରି ରିପୋର୍ଟ କରେ ତାଙ୍କ ଏଗେନ୍ଷ୍ଟ ଏଫ୍ଆଇଆର୍ ଆଉ କିଛି ନୂଆ ନୂଆ ଯେଉଁମାନେ ଅଛନ୍ତି କିଛି ଯାହା ବି ଅଛି ଯେଉଁ କେସ୍ରେ ବି ଏ ପ୍ରକାର ଜାଲ୍ ସାର୍ଟିଫିକେଟ୍ କେସ୍ ଆସୁଛି, ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସମସ୍ତଙ୍କୁ ଇନ୍ସପେକ୍ସନ୍ ଯାଇଛି। ସମସ୍ତେ ସେଲେଣ୍ଡ ଭଞ୍ଜନଗରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ ସକାଳ।